ଦେଶ ମଧ୍ୟରେ ସକାରାତ୍ମକ ପରିବର୍ତ୍ତନର ଆବଶ୍ୟକତା ରହିଛି। ଭାରତଠାରୁ ଅନେକ କିଛି ଶିଖିପାରିବ ୟୁକେ। ପ୍ରଥମ ଥର ପାଇଁ ଭାରତ ସମ୍ପର୍କରେ ଏମିତି କହି ଚର୍ଚ୍ଚାରେ ଋଷି ସୁନକ। ବ୍ରିଟେନର ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରାର୍ଥୀ ଦୌଡ଼ ଆଗରେ ଥିବା ଋଷି ସୁନକ ପ୍ରଥମ ଥର ପାଇଁ ଭାରତ ଓ ବ୍ରିଟେନ ସମ୍ପର୍କକୁ ନେଇ ନିଜର ମତ ଦେଇଛନ୍ତି। ସେ ଭାରତ ସହ ବ୍ରିଟେନର ସମ୍ପର୍କରେ ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ଚାହାନ୍ତି ବୋଲି କୁହନ୍ତି। ଭାରତ ଓ ବ୍ରିଟେନର ଛାତ୍ରମାନଙ୍କୁ ଗୋଟିଏ ଦେଶରୁ ଅନ୍ୟ ଦେଶ ଯିବାକୁ କୌଣସି ପ୍ରକାର ସମସ୍ୟା ନ ଆସିବା ଓ ଉଭୟ ଦେଶର କମ୍ପାନୀଗୁଡ଼ିକ ସହଜରେ ପରସ୍ପର ଦେଶର ବାଣିଜ୍ୟ କିପରି କରିପାରିବା ତାହା ଚାହାନ୍ତି ବୋଲି ସେ କହିଛନ୍ତି। ବ୍ରିଟେନ ଓ ଭାରତ ମଧ୍ୟରେ ସମ୍ପର୍କ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସେ ଉଭୟ ଦେଶ ମଧ୍ୟରେ ଘରୋଇ ସମ୍ପର୍କ ତିଆରି କରିବାକୁ ଚାହାନ୍ତି। ବ୍ରିଟେନ ଭାରତଠାରୁ ଅନେକ କିଛି ଶିଖିପାରିବ ବୋଲି ସେ ମନେ କରନ୍ତି। ୟୁକେର ଛାତ୍ରମାନଙ୍କୁ ଭାରତ ଯିବା ସହଜ ହେବା ଆବଶ୍ୟକ। ସେମାନେ ଭାରତ ଯାଆନ୍ତୁ ଓ ସେଠାରେ ଭାରତୀୟ ସଂସ୍କୃତି ଓ ଲୋକଙ୍କ ବିଷୟରେ ଜାଣନ୍ତୁ ବୋଲି ସୁନକ କହିଛନ୍ତି। ଭାରତ ଓ ୟୁକେର କମ୍ପାନୀମାନେ ଏକା ସହିତ କାମ କରିବା ସହଜ ହେଉ, ଏକତରଫା ବାଣିଜ୍ୟ ହେବା ଉଚିତ ନୁହେଁ ବୋଲି ତାଙ୍କର ମତ। ବ୍ରିଟେନର ଜାତୀୟ ସୁରକ୍ଷା ଓ ଅର୍ଥନୀତିକୁ ଚୀନଠାରୁ ବିପଦ ରହିଛି। ଅନେକ ସମୟ ଧରି ବ୍ରିଟେନ ଏହି ସମସ୍ୟାର ସାମ୍ନା କରି ଆସୁଛି। ତେଣୁ ବ୍ରିଟେନକୁ ଚୀନଠାରୁ ଅତ୍ୟଧିକ ସତର୍କ ରହିବା ଆବଶ୍ୟକତା ରହିଛି ଓ ଭାରତ ସହ ସକାରାତ୍ମକ ସମ୍ପର୍କ ବୃଦ୍ଧି କରିବାର ଅଛି ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।